ଆପଣ ସେଇ କାମ କରିବେ କିନ୍ତୁ ଆପଣଙ୍କର ବହୁତ ସେପଟେ ଲସ୍ ହେଇସାରିବନି। ଆପଣ ଜାଣିଛନ୍ତି ଚାଲାକିଆ ଲୋକ ବିଜନେସ୍ରେ କେବେ କଞ୍ଜୁସି ହୁଅନ୍ତି ନାହିଁ, କାରଣ ବିଜନେସ୍ରେ ପଇସା ଖଟେଇଲେ ହିଁ ପଇସା ବାହାରେ। ଦଶ ଟଙ୍କାରେ ଯଦି କେଉଁଠି ବାହାରୁଥିବ ମଧ୍ୟ ସେଠି ମୋତେ କିଛି ନା କିଛି ଜିନିଷ ଖଟେଇବାକୁ ପଡ଼େ, ସେଇ ଜିନିଷ ଯଦି ଆଣିବେ କି ସେ କଷ୍ଟମର ବହୁତ ଫେରି ଯାଇଥିବେ। ସେ ତ ଏଇ ମେସିନ୍ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି, କିନ୍ତୁ ଇଣ୍ଡିଆ ସାରା ଏକାଥରେ ବନ୍ଦ ହେବ, ହଠାତ୍ କିନି ଆପଣ ଜିନିଷ ପାଇବେ ନାହିଁ। କିଛି ନହେଲେ କିଛି ଆଇଡ଼ିଆ ତ ପଜାଉଛି ନା, ବହୁତ କାମ ଗଭର୍ଣ୍ଣମେଣ୍ଟ କାମର ବର୍ତ୍ତମାନ ପ୍ଲସ୍ ଟୁ ଆପ୍ଲାଏ ହେବ, ରେସିଡେଣ୍ଟ କାଷ୍ଟ ଇନକମ୍, ଦୁନିଆ ପ୍ରକାର କାମ ହେଉଛି, ହାଉସ୍ ୱାଇଫ୍, ଯେକୌଣସି କାମ କରୁଥିବା ଲୋକ ମଧ୍ୟ ବି ବ୍ୟାଙ୍କ କାରବାର କରି ଟଙ୍କା ମଧ୍ୟ ଲୋକଙ୍କର ଉଠାଡ଼ି କରିକି ଆଚ୍ଛା ଖାସା ପଇସା ମଧ୍ୟ ଘରେ ମଧ୍ୟ ଇନକମ୍ କରିପାରିବ। ଟଙ୍କା ଏଟା କେବେ ବନ୍ଦ ହେବ ନାହିଁ, ଆଉ କି ଖୋସାମତ ଜିନିଷ ବିଲକୁଲ ନୁହେଁ। ଆପଣ LIC ଏଜେଣ୍ଟ ଆଜି ହୁଅନ୍ତୁ, ସେଇଟା ହେଉଛି ଖୋସାମତିଆ ଜିନିଷ, କିନ୍ତୁ ଏଇଟା ଲୋକଙ୍କ ଦରକାର, ଲୋକ ଆପଣ ପାଖକୁ ଆସିବେ, ଆପଣ କାହା ପାଖକୁ ଯିବା ଆବଶ୍ୟକତା କିଛି ନାହିଁ। ଲୋକ କ'ଣ ନା ବେପାରଟାକୁ ଟ୍ରିକ୍ ପାଉନାହାନ୍ତି, ଯେଉଁଠି ଯିଏ ଭାଇ ବୁଝିଲା ବୁଝିଲା, ଯିଏ ନ ବୁଝିଲା ନାହିଁ। ଆପଣ ସେଇ କାମ କରିବେ କିନ୍ତୁ ଆପଣଙ୍କର ବହୁତ ସେପଟେ ଲସ୍ ହେଇସାରିବନି। ଆପଣ ଜାଣିଛନ୍ତି ଚାଲାକିଆ ଲୋକ ବିଜନେସ୍ରେ କେବେ କଞ୍ଜୁସି ହୁଅନ୍ତି ନାହିଁ, କାରଣ ବିଜନେସ୍ରେ ପଇସା ଖଟେଇଲେ ହିଁ ପଇସା ବାହାରେ। ଦଶ ଟଙ୍କାରେ ଯଦି କେଉଁଠି ବାହାରୁଥିବ ମଧ୍ୟ ସେଠି ମୋତେ କିଛି ନା କିଛି ଜିନିଷ ଖଟେଇବାକୁ ପଡ଼େ। ତ ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଏ ମେସିନ୍ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି, କିନ୍ତୁ ତଥାପି ଆପଣ ଇଗ୍ନୋର କରୁଛନ୍ତି, ଦେଖାଯିବ ଯେତେବେଳେ ବନ୍ଦ ହେବ ଦେଖାଯିବ ଆଉ, କିନ୍ତୁ ଜାଣି ରଖନ୍ତୁ ଏଇଟା ଆଉଟ୍ ଅଫ୍ ଷ୍ଟକ୍ ହେବାର ଅଛି, କାରଣ ଯେହେତୁ ଇଣ୍ଡିଆ ସାରା ଏକାଥରେ ବନ୍ଦ ହେବ, ହଠାତ୍ କିନି ଆପଣ ଜିନିଷ ପାଇବେ ନାହିଁ। ସେପଟେ ଲସ୍ ତ ହେବ ହେବ, ସେଇ ଜିନିଷ ଯଦି ଆଣିବେ କି ସେଥିରୁ କଷ୍ଟମର ବହୁତ ଫେରି ଯାଇଥିବେ। ସେ ତ ଯେଉଁ ଆଠ ଦିନ ପନ୍ଦର ଦିନ ଯେଉଁ ଟାଇମ୍ ନେଲା ଆପଣଙ୍କର, ଶହେ ଟଙ୍କା ଲେଖା ଦିନକୁ ହୁଏ, ସେଠି ଆପଣ କେତେ ପଇସା ଆପଣଙ୍କ ଲସ୍ ହେଲା। ତ ବ୍ୟୟ ଥାଉ ଥାଉ ତୁରନ୍ତ ଜାଣିଛନ୍ତି, ମନ୍ତ୍ରା ହଉ ମର୍ଫ ହଉ ଯାହା ବି ହଉ, ବର୍ତ୍ତମାନ ବନ୍ଦ ହେଇଯାଇଛି, ଦୁଇ ମାସ ଗମା ସେଥିପାଇଁ ଟାଇମ୍ ଦେଲା, ସେ ସମସ୍ତେ ସେ ପଇସା ଯୋଗାଡ଼ କରି ନ କରିପାରିବେ ବୋଲିକି ଦେଶୀ ସନମ ଦେଇଦେଇଛି, ବାଛି ବାଛି ସବୁ ଲୋକ ଜାଣିପାରନ୍ତି ନାହିଁ। ଯାହା ଜଲ୍ଦି ଜଲ୍ଦି କ୍ଲିକ୍ କରି ମଗାଇ ଦିଅନ୍ତୁ, ମନ୍ତ୍ରା ହଉ ମର୍ଫ ହଉ ବା ଷ୍ଟାଟେକ୍ ହଉ ଯାହା ବି ହଉ ବାଛି ରଖିଛି। ବାକି ଲାଗୁଛି କିଛି ଲୋକ ସାର୍ ଆମେ ଏବେ ରିସେଣ୍ଟ କିଣିଥିଲୁ, କ'ଣ କରିବେ ଦେଖନ୍ତୁ, ମାନେ ରିସେଣ୍ଟ କିଛି ତାଙ୍କୁ ମଧ୍ୟ କିଣିବାକୁ ବାଧ୍ୟ, ଆଉ କାହିଁକି ବନ୍ଦ ହେଲା ବହୁତ ଲୋକ ବି ଜାଣିଛନ୍ତି କାହିଁକି ବନ୍ଦ ହେଲା, କାରଣ ଯେହେତୁ ଏଇଟା ଫର୍ଜରୀ ହେଲା, ଗଭର୍ଣ୍ଣମେଣ୍ଟ ନଜରକୁ ଗଲା, RBI ନଜରକୁ ଗଲା, NPCI ନଜରକୁ ଗଲା, AIPS ନଜରକୁ ଗଲା, ଯାହାଫଳରେ ଏଇଟା ବନ୍ଦ କରିଦିଆଗଲା ସେ ମଡ଼େଲ। ଏବେ 110 ମଡ଼େଲ ଆସୁଛି, ତା ସହିତ CAC ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ମଧ୍ୟ ମେଲ୍ ଆସିଗଲାଣି, ତାଙ୍କ ଗ୍ରୁପ୍ରେ ମଧ୍ୟ ମେସେଜ୍ ଆସିଲା ଯେ ତୁରନ୍ତ କାମ ବନ୍ଦ ନ ହେବା ପୂର୍ବରୁ ତୁରନ୍ତ କିଣି ରଖନ୍ତୁ। ଯଦି ଯେଉଁମାନେ ଅର୍ଡ଼ର ନ କରିପାରୁଛନ୍ତି, ମୋ ନମ୍ବର ମଧ୍ୟ ଅଛି, ଯୋଗାଯୋଗ କରି ମୋତେ କହିଲେ ମୁଁ ମଧ୍ୟ ଅର୍ଡ଼ର ଆପଣ କରିଦେବି। ତା ସହିତ ଯେକୌଣସି ଆପଣ ଆଇଡ଼ି ଦରକାର, ଟଙ୍କା ଉଠେଇବା ଆଇଡ଼ି, ରିଚାର୍ଜ ଡିଷ୍ଟ୍ରିବ୍ୟୁଟର, ପ୍ୟାନ୍ କାର୍ଡ଼ ଆଇଡ଼ି, ଯାହା ଦରକାର ହଉ ଏଥିରେ ସବୁଥିରେ ପଇସା ଅଛି, କାରଣ ଜନସେବା କେନ୍ଦ୍ର କାମ କରିକି ବହୁତ ଲୋକ ମଧ୍ୟ ପେଟ ଘରେ ପୋଷୁଛନ୍ତି, ପ୍ଲସ୍ ମଧ୍ୟ ଅନ୍ୟ କାମ ମଧ୍ୟ କିଛି ନହେଲେ କିଛି ଆଇଡ଼ିଆ ତ ପଜାଉଛି ନା, ବହୁତ କାମ ଗଭର୍ଣ୍ଣମେଣ୍ଟ କାମର ବର୍ତ୍ତମାନ ପ୍ଲସ୍ ଟୁ ଆପ୍ଲାଏ ହେବ, ରେସିଡେଣ୍ଟ କାଷ୍ଟ ଇନକମ୍, ଦୁନିଆ ପ୍ରକାର କାମ ହେଉଛି, ହାଉସ୍ ୱାଇଫ୍, ଯେକୌଣସି କାମ କରୁଥିବା ଲୋକ ମଧ୍ୟ ବି ବ୍ୟାଙ୍କ କାରବାର କରି ଟଙ୍କା ମଧ୍ୟ ଲୋକଙ୍କର ଉଠାଡ଼ି କରିକି ଆଚ୍ଛା ଖାସା ପଇସା ମଧ୍ୟ ଘରେ ମଧ୍ୟ ଇନକମ୍ କରିପାରିବ। ଟଙ୍କା ଏଇଟା କେବେ ବନ୍ଦ ହେବ ନାହିଁ, ଆଉ କି ଖୋସାମତ ଜିନିଷ ବିଲକୁଲ ନୁହେଁ। ଆପଣ LIC ଏଜେଣ୍ଟ ଆଜି ହୁଅନ୍ତୁ, ସେଇଟା ହେଉଛି ଖୋସାମତିଆ ଜିନିଷ, କିନ୍ତୁ ଏଇଟା ଲୋକଙ୍କ ଦରକାର, ଲୋକ ଆପଣ ପାଖକୁ ଆସିବେ, ଆପଣ କାହା ପାଖକୁ ଯିବା ଆବଶ୍ୟକତା କିଛି ନାହିଁ। ଲୋକ କ'ଣ ନା ବେପାରଟାକୁ ଟ୍ରିକ୍ ପାଉନାହାନ୍ତି, ଯେଉଁ ଜିନିଷ ଲୋକଙ୍କର ରିକ୍ୱାୟାରମେଣ୍ଟ ବଜାରରେ ଅଛି ତାକୁ ଦେଉନାହାନ୍ତି, ଯେଉଁ ଲୋକ ବଜାରରେ ରିକ୍ୱାୟାରମେଣ୍ଟ ନାହିଁ ତାକୁ କରୁଛନ୍ତି। ମାନେ ମୁଁ କହିବା କଥା ହେଲା, ଯେଉଁ ଜିନିଷ ଲୋକଙ୍କର ଆପଣ ପାଖକୁ ସିଏ ଆସିବ, ଆପଣ ତା ପାଖକୁ ଯିବା ଦରକାର ନାହିଁ, ସେଇ କାମ କରନ୍ତୁ। ଆଉ ଶେଷରେ ଗୋଟିଏ ଅନୁରୋଧ ରହିଲା, ଯେଉଁମାନେ କେବଳ ସିରିୟସ୍ ଥିବେ ସେଇମାନେ ଆମକୁ ହ୍ୱାଟ୍ସଅପ୍ କରିବେ, ସେଇମାନେ ଆମକୁ କଲ୍ କରି କଥା ହୋଇପାରିବେ। ହ୍ୱାଟ୍ସଅପ୍ କଲେ ଭଲ, ଯଦି କଲ୍ ମୁଁ ନ ଉଠାଇ ପାରିବା ଆପଣଙ୍କୁ କଲ୍ ବ୍ୟାକ୍ କରିବି। ତ ସିରିୟସ୍ ଥିବେ ସେଇମାନେ ହିଁ ଯୋଗାଯୋଗ କରିବେ, ଅନ୍ୟଥା ଅନ୍ୟ ଲୋକମାନେ ଆମ ସମୟ ନଷ୍ଟ କରିବେ ନାହିଁ, କାରଣ ଆମେ ଭିଡ଼ିଓ ଦେଲେ ଅନ୍ୟ ବାଟ କଲ୍ରେ ମଧ୍ୟ ପଇସା ଇନକମ୍ କରୁଛୁ, ଅଥଚ ଆପଣ ବହୁତ ସମୟ ଲୋକ ବୁଝୁଛନ୍ତି ମଧ୍ୟ, ତାପରେ ମଧ୍ୟ କିଛି ରିପ୍ଲାଏ ଦେଉନାହାନ୍ତି, କିଛି କେଉଁଠି 200-300-500 ଲାଗିବ ବୋଲି ତାପରେ କୁଆଡ଼େ କହୁଛନ୍ତି। ଭାଇ ଯେଉଁଠି ଫ୍ରି ଅଛି, ଟଙ୍କା ଉଠେ ଆଇଡ଼ି ଫ୍ରି ଅଛି, ପଇସା ଲାଗୁନାହିଁ, କେବଳ ରିଚାର୍ଜ ଡିଷ୍ଟ୍ରିବ୍ୟୁଟର ପଇସା ଲାଗୁଛି, ଯେ ପାନ୍ କାର୍ଡ଼ ଆଇଡ଼ି ଅଛି ନମ୍ବର କିଛି ପଇସା 100-200 ଲାଗୁଛି, ବାସ୍ 200-300 ଭିତରେ ଘରେ ରହିକି ଆରାମସେ ଆପଣ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଲେଡ଼ିଜ୍ ହେଉ ଜେଣ୍ଟସ୍ ହେଉ ଯେକୌଣସି ମଧ୍ୟ କାମ କରିକି ବ୍ୟାଙ୍କ କାମ ଲୋକ କରୁଛନ୍ତି, ଆ ପୂର୍ବରୁ ମଧ୍ୟ ଏବେ ବହୁତ ଲୋକ କାମ କରୁଛନ୍ତି, ସାଇଟ୍ରେ ମଧ୍ୟ ସବୁ କାମ କରିକି ଆକୁ ଗୋଟେ ଯୋଡ଼ି ଦେଉଛନ୍ତି, ଯାହାର ପାନ ଦୋକାନଟେ ଅଛି, କାହାର ବହି ଦୋକାନ ଅଛି, କାହାର ମେଡ଼ିସିନ ଦୋକାନ ଅଛି, କାହାର ଗ୍ରୋସରୀ ସପ୍ ଅଛି, ସବୁଥିରେ ମଧ୍ୟ ଆଡ଼୍ କରି ମଧ୍ୟ ସେମାନେ ମଧ୍ୟ ଆଚ୍ଛା ଖାସା ପଇସା ମଧ୍ୟ ଇନକମ୍ କରିକି ଆଡ଼ିସନ୍ କରିକି ଲାଇଫ୍ରେ ମଧ୍ୟ ଆଗକୁ। ନା ଏସବୁ କେବେ ବନ୍ଦ ହେବ, ରିଚାର୍ଜ କାମ କେବେ ବନ୍ଦ ହେବ, ନା ବ୍ୟାଙ୍କ କାମ କେବେ ବନ୍ଦ ହେବ, ନା ଆପଣଙ୍କ ଅନଲାଇନ୍ ଜନସେବା କେନ୍ଦ୍ର କାମ କେବେ ବନ୍ଦ ହେବ, ଯିଏ ଭାଇ ବୁଝିଲା ବୁଝିଲା, ଯିଏ ନ ବୁଝିଲା ନାହିଁ। ନମସ୍କାର। ये बड़ी अच्छी बात कही है आपने।